ନମସ୍କାର ସାଙ୍ଗମାନେ, ଆଜି ଆମକୁ ଅଫିସକୁ ଡାକିଥିଲେ କିଶୋରୀ ମେଳା ପାଇଁ। ମୁଁ ସେଇଠି ପହଞ୍ଚିଲା ବେଳକୁ ଟ୍ରାକ୍ ଟଣା ଚାଲିଥିଲା, ଯେଉଁଥିରେ କି କବାଡ଼ି ଖେଳ ହେବ। ଆଉ ଏଇଠି ଆମକୁ ସାର୍ ବୁଝୁଛନ୍ତି କେଉଁଟା କେଉଁ ଲାଇନ୍ ଆଉ କେମିତି ଖେଳାଯିବ ସେ ବିଷୟରେ। ବହୁତ ସୁନ୍ଦର ଭାବରେ ଖେଳ ବିଷୟରେ ବୁଝେଇ ଦେଉଥିଲେ ସେ ଆମକୁ। ଆଉ ମୋତେ ସେତେବେଳକୁ ମନେ ପଡ଼ିଯାଉଥିଲା ଆମ ସ୍କୁଲ ବେଳର କଥା। ତାପରେ CDPO madam ଆମକୁ ଖେଳ ବିଷୟରେ କିଛି କହିଥିଲେ ଆଉ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ଏଇଠି ଆମର ଦୁଇଟା ଟିମ୍ ଭିତରେ ଖେଳ ଚାଲିଥିଲା, ଯେଉଁଥିରେ କି ଅଙ୍ଗନବାଡ଼ି ଟିଚର ଆଉ ଆମକୁ ସାହାଯ୍ୟ କରୁଥିବା ସହାୟିକା ମାନେ ଥିଲେ ଏଇ ଟିମ୍ରେ। ସ୍କୁଲରେ ଯେତେ ଉତ୍ସାହର ସହିତ ଖେଳୁଥିଲୁ ଆମେ, ସେଇ ଉତ୍ସାହ ଆଉ ଉଦ୍ଦୀପନା ସବୁ ପଳେଇ ଆସୁଥିଲା ଆମ ମନ ଭିତରକୁ। ଫିଲ୍ ହେଉଥିଲା ସେ ସ୍କୁଲ ବେଳର ଫିଲିଙ୍ଗସ୍। ସେତେବେଳେ ପରିକା ଆଉ ଏବେ ସମୟ ବି ହେଉନି ଆମକୁ କି ଖେଳିବା ପାଇଁ, ପ୍ରାକ୍ଟିସ୍ କରିବାକୁ। ହେଲେ ବି ଏ ଖେଳ ଆମକୁ ମନେ ପକାଇ ଦେଉଥିଲା ସେ ପିଲାଦିନ କଥା ଆଉ ଭାରି ମନେ ପଡ଼ୁଥିଲା ସେ ସାଙ୍ଗସାଥି। ପ୍ରଶିକ୍ଷଣ କେନ୍ଦ୍ରରେ ଥିଲାବେଳେ ବି ଏମିତି ସବୁ ଖେଳ ଚାଲିଥିଲା ଆଉ ସେଇ ପ୍ରଶିକ୍ଷଣ କେନ୍ଦ୍ର କଥା ବି ମନେ ପଡ଼ିଯାଉଥିଲା ଏଇଠି। ଏଇଠି ଆମ ଦୁଇ ଟିମ୍ ମଧ୍ୟରେ ଟସ୍ ପଡ଼ିଥିଲା ଆଉ ଆମର ହେଡ଼୍ ଥିଲା ଆଉ ଟସ୍ରେ ଆମେ ମଧ୍ୟ ଜିତିଥିଲୁ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନେ ତ ଜାଣି, ଟସ୍ ତ ଆମେ ଜିତିଥିଲୁ, ସେଥିପାଇଁ ଆମେ ପ୍ରଥମେ ଖେଳିଥିଲୁ। ଆଉ ଦୁଃଖର କଥା କି ସେ ଦିଦି ଜଣକ ପଡ଼ିଯାଇଥିଲେ। ଅବଶ୍ୟ ତାଙ୍କର କିଛି ହେଇନଥିଲା, ହେଲେ ମନଟା ଜମା ଭଲ ଲାଗିନଥିଲା, କାରଣ ପ୍ରଥମରୁ ହିଁ ଏମିତି ଗୋଟେ ଘଟଣା ଘଟିଗଲା। ଖେଳ ଶେଷରେ ଆମେ ବହୁତ ଖୁସି ଥିଲୁ, କାରଣ ଆମେ ଜିତିଥିଲୁ କବାଡ଼ି ଖେଳରେ। ହଁ, ତାପରେ ଚାଲିଥିଲା ଆମର ରସି ଟାଣିବା ଖେଳ। ଏ ଖେଳକୁ କ'ଣ କୁହନ୍ତି, କହିବେ ତ ମୋତେ କମେଣ୍ଟ ମାଧ୍ୟମରେ। ଏ ଖେଳ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, କାରଣ ସେମାନେ ସେପଟୁ ଭିଡ଼ୁଥିଲେ ଆଉ ଆମେ ଏପଟୁ ଭିଡ଼ୁଥିଲୁ। ଏମିତି ଭିଡ଼ା ଭିଡ଼ି ହେଉ ହେଉ ଆମେ ହାରି ଯାଇଥିଲୁ। ଆଉ ଏ ଖେଳରେ ଆମ ପ୍ରତି ଚିଟିଂ ହେଇଥିଲା, କାରଣ ତାଙ୍କ ଦଳରେ 10 ଜଣ ଥିଲାବେଳେ ଆମ ଦଳରେ ଜମା ଆମେ ଆଠ ଜଣ ଥିଲୁ। କାରଣ ତାଙ୍କ ଦଳର ପିଲାମାନେ ଟିକେ ଦୁବଲା ପତଲା ଥିଲେ ତ, ସେଥିଲାଗି ଦିଦିମାନେ ଆମର ଚିଟିଂ କରିଦେଇଥିଲେ। ସେ ଯାହା ବି ହେଉ, ଆମକୁ ଖେଳ ବହୁତ ମଜା ଲାଗିଥିଲା। ଆଉ ଏଇଠି ଗୁଲୁ ମଧ୍ୟ ମୋ ସହିତ ଯାଇଥିଲା। ଆମକୁ ଏମିତି ଟଣା ଉଟରା ଦେଖି ସେ ପୁରା କାବା ହେଇକି ଆମକୁ ଦେଖୁଥିଲା। ଆଉ କହିଲେ, ଏଇ ଖେଳ ଆପଣମାନେ ଛୁଆବେଳେ ଖେଳିଛନ୍ତି କି ନାହିଁ? ଆଉ ସେ ଖେଳ ସରୁ ସରୁ ଆମର ଏଇଠି ରଙ୍ଗୋଲି ଆଉ ସଙ୍ଗର କମ୍ପିଟିସନ୍ ଚାଲିଥିଲା। ଆଜି ଗୋଟେ ଦିନ ସ୍କୁଲ ଆୱାରରେ ଟିକେ ଛୁଟି ମିଳିଥିଲା ଆଉ ଏନ୍ଜୟମେଣ୍ଟ ପାଇଁ ଟିକେ ସମୟ ମିଳିଥିଲା। ଏଠି ବି ମଧ୍ୟ ଝୋଟି ଆଉ ସଙ୍ଗ କମ୍ପିଟିସନରେ ସମସ୍ତେ ଭଲ କରିଥିଲେ। ମୋର ଏ ଭିଡ଼ିଓ ଦେଖୁଥିବା ସବୁ ଦିଦିମାନଙ୍କୁ ପଚାରୁଛି, ଆପଣମାନେ ବି ଆପଣଙ୍କର ଅଫିସରେ ଏମିତି ସବୁ କାର୍ଯ୍ୟକ୍ରମ କରିଥିଲେ କି ନାହିଁ? ଆଜି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ କାର୍ଯ୍ୟକ୍ରମର ଶେଷରେ ଶେଷରେ ଏଇ କୁନି ପିଲା ଦୁଇ ଜଣ ଆକ୍ସନ୍ ସଙ୍ଗ୍ କରି ଆମକୁ ବହୁତ ଖୁସି କରିଦେଇଥିଲେ। ସତରେ ସାଙ୍ଗମାନେ, ଏ କୁନି ପିଲା ଦୁଇ ଜଣଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ସେମାନେ ମୁଁ ଟିକେ ପ୍ରଜାପତି ଆକ୍ସନ୍ ସଙ୍ଗ୍ରେ ଆକ୍ସନ୍ କରିଥିଲେ ଆଉ ଗୀତ ମଧ୍ୟ ଗାଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।